ଗାଈ କଟା ହେଉଛି ବୋଲିକିରି। ହେଲେ ସେମାନେ କହୁଛନ୍ତି କି ଆମକୁ ଏଫଆଇଆର୍ ଫାଷ୍ଟ ଦିଅ, ତାପରେ ଯାଇକି ଆମେ ସେଇ ପୋଷ୍ଟକୁ, ଆମେ ସେଇ ପାଖକୁ ଯିବୁ ବୋଲିକିରି। ଆରେ, ସେଇଟା ତୁମେ ତର୍ଜମା କରିବ, କିନ୍ତୁ ଯେଉଁଠିକି ଗାଈ କଟା ହେଉଛି, ଯେଉଁଠିକି ସେମାନେ ଧାର ଧାର ହତିଆର ଧରିକି ସେମାନେ ବସିକିରି ଅଛନ୍ତି, ଆମ ଯଦି ଚାରିଟା ପିଲା ଯଦି ଯିବେ ସେଇଠି, ସେମାନେ ଆମ ପିଲାଙ୍କୁ ବି କାଟିଦେବାର। କ'ଣ ଗୋମାତା କାଟିଲେ ମାନେ ସେମାନେ ଆମ ପିଲାଙ୍କୁ କାଟିବେ ନ କାଟିବେ ବୋଲି କିଛି ମାନେ ଅଛି କି? ମାନେ ଅଛି କି? ଏମିତି ଏଇପରି ଭାବରେ ଆମର ପ୍ରଶାସନ କାମ କରୁଛି, ସେଇଟା ପାଇଁ ଆମେ ଘୋର ନିନ୍ଦା କରୁଛୁ। ଆମେ ଘୋର ନିନ୍ଦା କରୁଛୁ। ଆଉ ଯେଉଁପରି ଭାବରେ ଆମର ଭାରତ ଓଡ଼ିଶାରେ ଗୋ ହତ୍ୟା ବନ୍ଦ ପାଇଁ ବୋଲି ନିଷେଧ ବିଲ୍ ଅଛି, ସେଇ ଅନୁସାରେ କୁହାଯାଉଛି, ଯେଉଁମାନେ ଆମର ଗୋ ମାତାଙ୍କୁ ହତ୍ୟା କରିଛନ୍ତି ଆଜି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏତିକି ମୋର ଅନୁରୋଧ। ଗୋ ହତ୍ୟାକୁ ନେଇ ତୀବ୍ର ଉତ୍ତେଜନା। ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ଗୋ ହତ୍ୟା ହୋଇଥିବା ବେଳେ ଏହାକୁ ନେଇ ବଜରଙ୍ଗ ଦଳର କର୍ମୀ ଓ ସ୍ଥାନୀୟ ବୋଲବମ୍ ଗ୍ରୁପ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି। ଆମେ ସକାଳେ ଶୁଣିବାକୁ ପାଇଲୁ, ଗୋଟେ ଜାଗାରେ ଏମିତି ଗାଈକୁ ଝିକି ଝିକି ନେଉଥିଲେ ବୋଲି ଦୁଇଟା ପିଲା ଦେଖିଲେ। ଜଣେଇବା ସଙ୍ଗେ ସଙ୍ଗେ ଆମେ କେତେ ଜଣ ପିଲା ଗଲୁ ସେଠିକୁ, ଦେଖିଲୁ ସ୍ପଟ୍ରେ କାଟୁଛନ୍ତି। ଆଚ୍ଛା ଆଜ୍ଞା, କିଏ ଗାଈକି ନେଉଥିଲା ଝିକି ଝିକି ଆଉ କିଏ କାଟୁଥିଲା ସେ ବିଷୟରେ? କାଟିବା ଲୋକ ଯେ ସେ ତ ନଥିଲା ସ୍ପଟ୍ରେ। ବାକି ଯେଉଁମାନେ ଟାଣି ଟାଣି ନେଉଥିଲେ ଗାଈକୁ, ସେ ଜାଗା ତାଙ୍କ ସ୍ପଟ୍ ଥିଲେ। କାଟିବା ଲୋକକୁ ବି ଆମେ ଧରିଲୁ ସେ ଟାଇମ୍ରେ। ସେ ଟାଇମ୍ରେ ଆମେ ସମସ୍ତଙ୍କୁ କଣ୍ଟାକ୍ଟ କରିକି, ସମସ୍ତଙ୍କୁ ଏକାଠି କରି ସେଠି ଗଲୁ, ତାଙ୍କୁ ବି ଧରିଲୁ। ସାଙ୍ଗେ ସାଙ୍ଗେ ପୋଲିସକୁ ବି କଲ୍ କଲେ, କାହିଁକି ଆମେ ଆଇନକୁ ହାତକୁ ନେବା ବୋଲି। ବାକି ରେସ୍ପନ୍ସ କିଛି ଆସିଲା ନାହିଁ। ସେତିକି ସମୟ ଭିତରେ କିଛି ନହେଲେ 2 ଘଣ୍ଟା 3 ଘଣ୍ଟା ହେଇଯାଇଥିଲା। ଏତିକି ସମୟରେ ଆମର ପିଲାମାନଙ୍କୁ ରିସ୍କ ଥିଲା ଯେ ତାଙ୍କେ ସେଠି ବି ତାଙ୍କର ହତିଆର ଯାକ ଥିଲା। ସେତିକି ଯଦି ପିଲାମାନଙ୍କୁ ଆଘାତ କଲେ, ଆମ ପିଲାମାନଙ୍କୁ ଆଘାତ ହେଇପାରିଥାନ୍ତା। ସେତିକି ରେସ୍ପନ୍ସ ତାଙ୍କେ ନେବା କଥା। ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ସେ ଜିନିଷଟା ପୁରା ସମ୍ପୂର୍ଣ୍ଣ ଭାବରେ ଆମ ଗାଁରୁ ବନ୍ଦ ହେଇଯାଉ। ସେଟା ସବୁବେଳେ ଚାଲିଛି, କିନ୍ତୁ ଆମ ପାଖରେ ପ୍ରମାଣ ନଥିଲା କି ଆମେ ସେତିକି ସୁଯୋଗ ବି ମିଳିନଥିଲା। ତେବେ ଦୁର୍ଗି ପଞ୍ଚାୟତର ହରିଜନ ସାହି ଅନ୍ତର୍ଗତ ଆମ୍ବାଟୁଟା ନିକଟରେ ଗାଈ କଟା ଯାଉଥିବା ସୂଚନା ମିଳିଥିଲା। ତେଣୁ ଗୋରକ୍ଷକମାନେ ସେଠାକୁ ଯାଇ ହତ୍ୟା କରାଯାଇଥିବା ଗାଈକୁ ଏକ ଗାଡ଼ିରେ ଆଣି ହତ୍ୟାକାରୀଙ୍କୁ ଧରିବା ଦାବି କରି ବିଷମକଟକ ପୁଲିସ ଷ୍ଟେସନ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଉ ଗୋ ହତ୍ୟାକାରୀଙ୍କୁ ପୁଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣିଥିବା ବେଳେ ଅଭିଯୁକ୍ତମାନେ ଗିରଫ ନ ହେବା ପର୍ଯ୍ୟନ୍ତ ପୁଲିସ ଷ୍ଟେସନ ସମ୍ମୁଖରେ ଧାରଣା ଜାରି ରହିବ ବୋଲି ଗୋରକ୍ଷକମାନେ ଚେତାବନୀ ଦେଇଛନ୍ତି। ମୋତେ ଯେ ଦୁର୍ଗିରୁ ଫୋନ୍ ଆସିଲା, ବାବା ଏମିତି ଏମିତି ହେଇଛି ବୋଲି କହିଲେ। ଗୋମାତା କାଟିଛନ୍ତି, ଦୁଇଟା ଗାଈ ଧରି ଯାଇଛନ୍ତି, ଗୋଟେ କାଟି ଯାଉଛନ୍ତି, ଆସନ୍ତୁ ବୋଲି ଫୋନ୍ କରନ୍ତୁ ପୋଲିସକୁ। ପୋଲିସକୁ ଯେତେବେଳେ ଫୋନ୍ କଲି, ପୋଲିସ ମ୍ୟାଡ଼ାମଙ୍କର ନଥିଲା ନମ୍ବର। ଏଠି ମ୍ୟାଡ଼ାମ ଗୋଟେ ଅଛନ୍ତି, ନୂଆରେ ଆସିଛନ୍ତି, ନଥିବାରୁ ମୁଁ ଅଶୋକ ପାଢ଼ୀ ଯେ ଅଛି, ସେ ଆଜି ଡ୍ୟୁଟିରେ ଥାଇକି ହେଲେ ସେ ଡ୍ୟୁଟିରେ ନାହିଁ ବୋଲି କହିଲେ। ମିଛ କଥା ଏକ, ଗାଈ କଥା ପଡ଼ିଲେ ସେ ମିଛ କଥା କହନ୍ତି। ତାପରେ ନମ୍ବରଟା ପାଇଲି ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ନମ୍ବର ପାଇଲା ପରେ ମ୍ୟାଡ଼ାମଙ୍କୁ ମୁଁ ଜଣେଇଲି, ମ୍ୟାଡ଼ାମ, ଏମିତି ଏମିତି ହେଇଛି ଆଉ ଟିକେ ପଠାନ୍ତୁ। କୋଉ ମ୍ୟାଡ଼ାମ ଜଣେଇଲେ ଆପଣ? ଯେଉଁ କି is G ଅଛନ୍ତି, ଏବେ ନୂଆରେ ଆସିଛନ୍ତି, ଗୁଡାରୁ ଏଇଠିକି ଆସିଛନ୍ତି ଜଣେ। ସିଏ କହିଲେ କ'ଣ ନା ଫରେଷ୍ଟକୁ ଜଣାନ୍ତୁ। କହିଲେ, ଆପଣ ଜାଣିଛନ୍ତି ନା ନାଇଁ କାନୁନ? ଫରେଷ୍ଟ ଭିତରେ କିଛି କାମ ନାହିଁ। ଗୋମାତା ହେଉଛି ଏସ୍ପିସିଆର କୋରେଲ ଆକ୍ଟିଭିଟି ଆନିମାଲରେ ଯାଉଛି। ତାର ହେଉଛି କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ୍, ଭାଇସ୍ ଚେୟାର, ସବୁ ବୁଝେଇଲେ ତାଙ୍କୁ। ନାଇଁ, ସେଇଟା ଆମର କିଛି ନାହିଁ, ଯାଇକିରି ଫରେଷ୍ଟ। ଫରେଷ୍ଟ କ'ଣ କରିବ? ଆପଣ କାନୁନ ଫାନୁନ ଜାଣିଛନ୍ତି ନାଇଁ ପଚାରିଲେ। ହଉ ଠିକ୍ ଅଛି, ମୁଁ ମନ୍ତ୍ରୀକୁ ନହେଲେ ଡିଜିଙ୍କୁ ଫୋନ୍ କରିବି କହିଲି। ଯାଆନ୍ତୁ, କାହାକୁ କରିଛନ୍ତି କୁହନ୍ତୁ ବୋଲି ସେ କହିଲେ। ଏକ ଦୁଇରେ ଆଉ ତ ରିଟର୍ନ ତାଙ୍କେ ଫୋନ୍ କଲେ, ଏଫଆଇଆର୍ ଆସିକି ଦିଅନ୍ତୁ ଆପଣ। ଯେଉଁ କହିଲେ, ମା ସେଠି ମାରି ଦେଉଛନ୍ତି, ଏଫଆଇଆର୍ କ'ଣ ଦେବି? ଆପଣ କାନୁନ ଜାଣିନାହାନ୍ତି ବୋଲି କହୁଛନ୍ତି। ଆପଣ ରେକର୍ଡ଼ିଂ ରଖିଛି, ମୁଁ ରେକର୍ଡ଼ିଂ ରଖିଛି, ଆପଣ ରେକର୍ଡ଼ିଂ ଦେଇପାରି। ତାଙ୍କେ କାନୁନ ଜାଣିନାହାନ୍ତି, କାହିଁକି is ହେଇଛନ୍ତି? ଗୋଟେ ଇନଚାର୍ଜ କାହିଁକି ହେଇଛନ୍ତି, ମୁଁ ଜାଣିପାରୁନି। ତାଙ୍କ ଚାକିରି ଛାଡ଼ି ଦିଅନ୍ତୁ। ଜଣଙ୍କର ଯେ ଏସ୍ I D ଅଛି, ଯିଏକି ତାର ଚାଲାଣରେ ଚାଲୁଛି, ଯଦି ଗୋମାତାଙ୍କର ଇଏ ସିଏ ଯାହା କହିଲେ, ଯେଉଁ ଅଶୋକ ପାଢ଼ୀ ବୋଲି ତା ନାଁ ହେଲେ କହୁଛି, ସିଏ ହେଉଛି ବଡ଼ ଗୋମାତାର ସିଏ ମାଫିଆ ବୋଲି କୁହାହେଉଛି। ଗାଈ ଧରା ହେଉଛି, ସେ ଗୋ ମାଫିଆ ନୂଆ ଦେଉଛି ବୋଲେ ଭାବନ୍ତୁ, କେରଳ ମାଫିଆଟି ଏଇଠି ଗୋଟେ ଅଛି ଅଶୋକ ପାଢ଼ୀ। ତା ଭିତରେ ମ୍ୟାଡ଼ାମ ଗୋଟେ ଭଲ ଲୋକ ବୋଲି ଭାବିଥିଲି। ମ୍ୟାଡ଼ାମ ତାର ଝନ୍ଦରେ ପଡ଼ିକିରି ଆଜି ଗୋମାତା ହତ୍ୟା ହେଲେ ବି ସେ ନିୟମ କାନୁନ ଜାଣିନି ବୋଲି କହିଦେଉଛନ୍ତି। ଏଥିପାଇଁ ମ୍ୟାଡ଼ାମ ଆଉ କିନ୍ତୁ ଏଇଟାକୁ ସୁରକ୍ଷା ଭାବରେ ଆମକୁ ସେ କତଲ ଯିଏ କରିଛି, ଯିଏ ହାଣିଛି, ତାକୁ ଯଦି ଆରେଷ୍ଟ ନ କଲା ଯାଏ ମୁଁ ଉଠିବିନି। ନାଇଁ, ତାଙ୍କ ଯଦି ମୋ ନାଁରେ କେସ୍ କରିବେ କରନ୍ତୁ, ମୋ ନାଁ ଜେଲ୍ ଯିବା ଯିବ, ମୁଁ ରେଡ଼ି ଅଛି। ମୋତେ ଗୋମାତା ପାଇଁ ବୋଲି ମୁଁ ପ୍ରାଣ ଦେବାକୁ ରେଡ଼ି ଅଛି। ଆଉ ତମେ ଯେତେ କେସ୍ ପକାଇଲେ ହେଲେ ମୁଁ ରେଡ଼ି ଅଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।